ଭୁବନେଶ୍ୱର ଲୋକସଭା ଆସନ ଉପରେ ଭୁବନେଶ୍ୱର ଲୋକସଭା ଆସନ 1998 ମସିହାରୁ 2014 ପର୍ଯ୍ୟନ୍ତ ଯଦି ଆମେ ଦେଖିବା ପ୍ରସନ୍ନ ପାର୍ଶାଣୀଙ୍କର ଅଧୀନରେ ରହିଥିଲା କିନ୍ତୁ ପରବର୍ତ୍ତୀ ସମୟରେ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇ ବିଜେଡିର ଗଡ଼ରେ ପଦ୍ମ ଫୁଟାଇବାରେ ସଫଳତା ପାଇଥିଲେ ବର୍ତ୍ତମାନ ଯଦି ଆମେ ଦେଖିବା ଭୁବନେଶ୍ୱର ଲୋକସଭା ଆସନରେ ମନ୍ମତ ରାଉତରାୟ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ୟାସିର ନୱାଜ ଯିଏ ରହିଛନ୍ତି କଂଗ୍ରେସର ଯୁବ ନେତା ଏବଂ ତାଙ୍କୁ କଂଗ୍ରେସ ଭରସା କରିଛି ଏବଂ ଭୁବନେଶ୍ୱର ଲୋକସଭା ପାଇଁ ତାଙ୍କୁ ଟିକେଟ୍ ଦେଇଛି ମନ୍ମତ ରାଉତରାୟ ଯଦି ଆମେ ଦେଖିବା ମନ୍ମତ ରାଉତରାୟ ହେଉଛନ୍ତି ଭେଟରାନ୍ କଂଗ୍ରେସ ନେତା ସୁର ରାଉତରାୟଙ୍କର ପୁଅ ତେଣୁ ସୁର ରାଉତରାୟଙ୍କର ପୁଅ ଏବଂ ତା ସହିତ ସେ ଜଣେ ପାଇଲଟ ମଧ୍ୟ ତେଣୁ ପାଇଲଟ ହିସାବରେ ତାଙ୍କର ଖୁବ୍ ଅଭିଜ୍ଞତା ରହିଛି କିନ୍ତୁ ଯେତେବେଳେ ରାଜନୀତିରେ ସେ ନୂଆ ହେଉଛନ୍ତି ତାଙ୍କୁ ଯେତେବେଳେ ପ୍ରତିକ୍ରିୟା ନେଇଥିଲେ ଆମ ପ୍ରତିନିଧିମାନେ ସେବେ ମଧ୍ୟ କହିଥିଲେ ଯେ ମୁଁ ବାପାଙ୍କ ଠାରୁ ବହୁତ କିଛି ଶିଖିଛି ଲୋକଙ୍କ ପାଇଁ ଭଲ ଲୋକଙ୍କର ଭଲ ଏବଂ ଉନ୍ନତି ପାଇଁ ଭୁବନେଶ୍ୱରବାସୀଙ୍କର ଉନ୍ନତି ପାଇଁ ଭୁବନେଶ୍ୱର ଆହୁରି କେମିତି ଆଗକୁ ଡେଭଲପ୍ କରିପାରିବ ତା ପାଇଁ ମୁଁ କାମ କରିବା ପାଇଁ ପ୍ରଣ କରିଥିବା କହିଛନ୍ତି ମନ୍ମଥ ରାଉତରାୟ ଏବଂ ଲଗାତାର ଭାବରେ ଗ୍ରାଉଣ୍ଡରେ ଝାଳ ବୁହାଉଛନ୍ତି ପ୍ରଚାର କରୁଛନ୍ତି ବିଭିନ୍ନ ଜାଗାରେ ମନ୍ମଥ ରାଉତରାୟଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁଥିଲା ଏହି ନିର୍ବାଚନ ସମୟରେ ତାଙ୍କୁ ପ୍ରଚାର କରୁଥିବା ପାଇଁ ଏବଂ ତାଙ୍କ ପାଇଁ ତାଙ୍କ ବାପା ସୁର ରାଉତରାୟ ମଧ୍ୟ ଖୁବ୍ ପ୍ରଚାର କରୁଥିଲେ ସେହିପରି ଭାବରେ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଯଦି ଆମେ ଦେଖିବା ଭୁବନେଶ୍ୱରରେ ସେ ସାଂସଦ ରହିଛନ୍ତି ଏବଂ ପୁନର୍ବାର ତାଙ୍କୁ ଭାରତୀୟ ଜନତା ପାର୍ଟି ସାଂସଦ ପ୍ରାର୍ଥୀ ଭାବରେ ମଧ୍ୟ ଚୟନ କରିଛି ତେଣୁ ଅପରାଜିତା ଷଡ଼ଙ୍ଗୀ ଜଣେ ଅଭିଜ୍ଞ ନେତା ଏବଂ ତାଙ୍କ ପାଖରେ କେଉଁଭଳି ଭାବରେ ନିର୍ବାଚନକୁ ଜିତାଯାଇପାରିବ କେଉଁ ମୁଦ୍ଦାକୁ ପ୍ରସଙ୍ଗ କଲେ ଲୋକମାନେ ତାଙ୍କ ସପୋର୍ଟରେ ଆସିବେ କେଉଁଭଳି ଭାବରେ ଲୋକଙ୍କ ନିକଟକୁ ଯାଇ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଭୁବନେଶ୍ୱର ଉତ୍ତରୋତ୍ତର ଉନ୍ନତି କେଉଁଭଳି କରାଯିବ କେଉଁଭଳି ଡେଭଲପମେଣ୍ଟ କରାଯିବ ଭୁବନେଶ୍ୱରରେ ତାକୁ ଯଦି ଆମେ ଦେଖିବା ସେ ପାଥେୟ କରିଥାନ୍ତି ଏବଂ ସେହି ହିସାବରେ ସେ ପୁନର୍ବାର ମଧ୍ୟ 2024 ମସିହାରେ ସେହିସବୁ ପ୍ରସଙ୍ଗଗୁଡ଼ିକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ପଥପ୍ରାନ୍ତ ସଭା ମଧ୍ୟ କରିଥିଲେ ଲୋକଙ୍କ ସହିତ ବିଭିନ୍ନ ୱାର୍ଡକୁ ୱାର୍ଡ ବୁଲିଥିଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ବୁଲିଥିଲେ ଏବଂ ଭୁବନେଶ୍ୱର ଲୋକସଭା ପାଇଁ ପ୍ରଚାର ମଧ୍ୟ କରୁଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳିଥିଲା ଏବେ ଆସନ୍ତାକାଲିକୁ ଅପେକ୍ଷା ରହିବ ଯେ ପ୍ରକୃତରେ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ସବୁ ପକେଟ୍ ଭୋଟ୍ ରହିଥିଲା ଯେଉଁ ସବୁ ଭୋଟ୍କୁ ପୁନର୍ବାର ତାଙ୍କ ଆଡ଼କୁ ଆଣିବା ପାଇଁ ଯେଉଁ ଚେଷ୍ଟା କରିଥିଲେ ଅପରାଜିତା ଷଡ଼ଙ୍ଗୀ ଯେଉଁ ସବୁ ପ୍ରସଙ୍ଗଗୁଡ଼ିକୁ ମୁଦ୍ଦା କରିଥିଲେ ତାହା କେତେ ଭୋଟ୍ରେ ପରିଣତ ହୋଇଛି କାଲି ସ୍ପଷ୍ଟ ହେବ ଏବଂ ଶେଷରେ କଂଗ୍ରେସର ୟାସିର ନୱାଜ ୟାସିର ନୱାଜ ହେଉଛନ୍ତି କଂଗ୍ରେସର ଜଣେ ଯୁବ ନେତା ଜୋସ୍ ଅଧିକ ରହିଛି ଏବଂ କଂଗ୍ରେସ ଟିକେଟ୍ରୁ ତାଙ୍କୁ ଯେହେତୁ ଲଢ଼ିବା ପାଇଁ ସୁଯୋଗ ମିଳିଛି ତେଣୁ ସେ ମଧ୍ୟ ଏଭଳି ଭାବରେ ଗୋଟିଏ ବଡ଼ ସୁଯୋଗକୁ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି କିନ୍ତୁ ଆମେ କହିପାରିବା ଲୋକଙ୍କର ମୁଡ୍ କ'ଣ କହୁଛି ଏ ତିନି ଜଣଙ୍କ ଭିତରେ ୟାସିର ନୱାଜ ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀ ଏ ତିନି ଜଣଙ୍କ ଭିତରେ ସବୁଠାରୁ କାଣ୍ଟେ କି ଟକ୍କର ହେଉଛି ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ଭିତରେ ଏହି ଦୁଇ ଜଣଙ୍କ ଭିତରେ ସବୁଠାରୁ ଅଧିକ ଟକ୍କର ହେଉଛି ତେଣୁ ସମସ୍ତଙ୍କର ଅପେକ୍ଷା ରହିବ ଆସନ୍ତାକାଲିର ଫଳାଫଳ କ'ଣ ଚିତ୍ର ସାମ୍ନାକୁ ଆଣୁଛି ସ୍ୱାଗତିକା ଆପଣଙ୍କ ପାଖକୁ ଯିବାକୁ ଚାହିଁବି ସ୍ୱାଗତିକା ଆଉ ଗୋଟେ କଥାଟି ଆମେ ନିଶ୍ଚିନ୍ତ ଭାବରେ ଆପଣ ଦେଖିଥିବେ ଯେ ଏଇ ଲୋକସଭା ନିର୍ବାଚନ ଯେଉଁଭଳି ଭାବରେ ଭୁବନେଶ୍ୱର ହେଉଛି ଏ ଭୁବନେଶ୍ୱର ଲୋକସଭା ନିର୍ବାଚନରେ ଗୋଟିଏ କଥା ସବୁଠାରୁ ଚର୍ଚ୍ଚିତ କଥା ହେଉଛି ଯେ ପ୍ରକୃତରେ ଭୁବନେଶ୍ୱର ଲୋକମାନେ ଭୋଟ୍ ଦେବା ପାଇଁ କେତେ ଆଗଭର ହେବେ କେତେରୁ ଅଧିକ ଭୋଟର କେମିତି ଭୁବନେଶ୍ୱର ଲୋକମାନେ ସାମ୍ନାକୁ ଆସିବେ ଭୋଟ୍ ଦେବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଥିଲା କିନ୍ତୁ ଚଳିତ ଥର 2024 ମଧ୍ୟ ଅଧିକରୁ ଅଧିକ ଭୁବନେଶ୍ୱରବାସୀ ଭୋଟ୍ ବି ଦେଇଛନ୍ତି ତେଣୁ ଭୋଟ୍ ହାର କ'ଣ ରହିଛି ତାହା ପ୍ରତି ସମସ୍ତଙ୍କର ନଜର ରହିଯାଇଛି କିନ୍ତୁ ଆସନ୍ତାକାଲି ପାଇଁ ସମସ୍ତଙ୍କର ଅପେକ୍ଷା ରହିବ ସ୍ୱାଗତିକା କ'ଣ କହୁଛି ଆଉ କିଛି ଇକ୍ୱେସନ୍ ଏବଂ ଆମ ପ୍ରତିନିଧିମାନଙ୍କ ପାଖରୁ ଅପଡେଟ୍ କ'ଣ ଆସୁଛି ହଟ୍ ସିଟ୍ ରହିଛି ତାପରେ ନଜର ରହୁଛି ଭୁବନେଶ୍ୱର ଲୋକସଭା ଉପରେ ଯେମିତି ଆମେ ହଟ୍ ସିଟ୍ ସମ୍ବଲପୁର କଥା କୁହାଯାଉଛି ବ୍ରହ୍ମପୁର କଥା କୁହାଯାଉଛି ତା ଭିତରେ ମଧ୍ୟ ଭୁବନେଶ୍ୱର ଲୋକସଭା କ୍ଷେତ୍ର ରହିଛି ଏବଂ ଏହି ହଟ୍ ସିଟ୍ ଭିତରୁ ରାଜ୍ୟ ହେଉଛି ଅନ୍ୟତମ ଏବଂ ଏଠି ଯେମିତି ଆପଣ କିଶମ ପୂର୍ବରୁ କହିଲେ କାଣ୍ଟେ କି ଟକ୍କର ଗୋଟେ କଡ଼ା ଟକ୍କର ହେଉଛି କିଏ ଜିତିବ କିଏ ହାରିବ ତାହା ମଧ୍ୟ ଏକଦମ କହିବା ମୁସ୍କିଲ କାହିଁକି ଲଢ଼େଇ ଏକଦମ ଦେଖିବା କି ବରାବର ହୋଇଛି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 2019 ବିଜୟ ହାସଲ କରିଥିଲେ ଏବଂ ପୁରା କେଉଁଭଳି ଭାବରେ ପ୍ରଚାର କରିଥିଲେ ତାହା ମଧ୍ୟ ଆମେ ଦେଖିଲୁ ମୈଦାନରେ ଏବଂ ମନ୍ମଥ ରାଉତରାୟ ଯିଏକି ସୁର ରାଉତରାୟଙ୍କ ପୁଅ ଏବଂ ତାଙ୍କ ବାପାଙ୍କର ଯେଉଁ ବଡ଼ ଭୋଟ୍ ବ୍ୟାଙ୍କ ରହିଛି ତା ସହିତ ବିଜୁ ଜନତା ଦଳ ଯେଉଁ ଷ୍ଟ୍ରାଟେଜି କରିଥିଲା ୟଙ୍ଗ୍ ଲିଡର ତ ତା ମଧ୍ୟ ଇଏ ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିପାରେ ଏବଂ ଅନ୍ୟପଟେ ଗତଥର ଦେଖିବା କି କଂଗ୍ରେସ ସେଠି ପ୍ରାର୍ଥୀ ଦେଇନଥିଲା ଏଥର କିନ୍ତୁ ୟାସିର ନୱାଜ ଜଣେ ୟଙ୍ଗ୍ ଚେହେରାଙ୍କୁ ମୈଦାନକୁ ଲାଇଛି ଏବଂ ସବୁଠାରୁ ବଡ଼ ଫ୍ୟାକ୍ଟର ରହିପାରେ ୟାସିର ନୱାଜଙ୍କ ପାଇଁ ଯେଉଁ ମାଇନୋରିଟି ଭୋଟ୍ ରହିଛି ତାପରେ ମଧ୍ୟ ତା ସହ ଯୁବ ଛାତ୍ର ଯେଉଁ ଭୋଟ୍ ରହିଛି ତାପରେ ମଧ୍ୟ ତାଙ୍କର ନଜର ରହୁଛି ଅଜୟ ମହେଶ ମୋ ସହଯୋଗୀ ଲଗାତାର ଭାବରେ ଅଛନ୍ତି ଆମେ ଭୁବନେଶ୍ୱର ଲୋକସଭା କଥା କହିବା ଯେମିତି ହଟ୍ ସିଟ୍ ରହୁଛି ଏଠି ଗୋଟେ ଆକଳନ କରିବା ମୁସ୍କିଲ କି କାହା ପଲା ଭାଇରେ ରହିପାରେ କ'ଣ ଆପଣ ଭାବୁଛନ୍ତି ଆପଣ ତ ଲୋକଙ୍କ ଫିଡ଼ବ୍ୟାକ୍ ନେଇଛନ୍ତି ଆଲୋଚନା କରିଛନ୍ତି ରାତି ପାହିଲେ ରେଜଲ୍ଟ ଆସିବ ତ ବର୍ତ୍ତମାନ ଆମେ କହିପାରିବା କି ପ୍ରକୃତରେ କାହାର ଏଠି ଦେଖିବା କି ଦମ୍ କେତେ
निश्चित भाव देखूँ भुवनेश्वर एभली एक आसन देखूँ विजु जनता दल 2000 पर आसन को दखल रखिता कि 2019 पट परिवर्तन होता अर्थात संसदीय क्षेत्र भारतीय जनता पार्टी जीति विधानसभा सात विधानसभा क्षेत्र बीजेडी छटी और कांग्रेस गोटे जीति भी अपराजिता षडंगी बाजी मार नहीं अर्थात देखिए समस्त को फलाफल चकित करता कारण गोटे स्प्लीट भोट कहगला छह विधानसभा बीजेडी जीतिला कांग्रेस गोटे जीतला ता सत्वे अपराजिता षडंगी जीति कथ देखा अपराजिता षडंगी बर्तमान जितने दल तक पुनर्वार भरोसा करता कारण प्रथम थर देखिए आईएएस रु सीधासल बिहार पर निर्वाचन को आसी पांच वर्ष भितर से जहाँ किसी कम कर गोटे रिपोर्ट कार्ड रखुते से ही आधार हूँ तो दलर भरोसा जीणी दल तक ये टिकेट कला टिकेट देता कि देखा मिलता गत थर देखूँ जो किसी फैक्टर थी अपराजिता षडंगी सपक्ष में रही भांगा को बीजेडी जनता दल सबकि प्रयास करता निज गड़ को पुनर्वार बैक करने बीजु जनता दल स्ट्राटेजी करता अपराजिता षडंगी सपक्ष में गत थर थी देखूँ कांग्रेस भोट कराला अपराजिता षडंगी सपक्ष में जाता माइनोरीटी भोट जब कांग्रेस प्रार्थी देना माइनोरीटी भोट से देखिए बीजेडी सपक्ष थे भी जो कांग्रेस जो भोट गुड़ा देखिए आप जटन क्या कहतु खोर्धा बेगुनिया क्या कहतु समीकरण बदली से क्या कहे से कहे जो किसी फैक्टर अपराजिता षडंगी सपक्ष में थी बीजू जनता दल से फैक्टर कोज सपक्ष में नाक उद्यम कर देखिए सुर राउतराय मानने पुह को दल टिकेट दे कांग्रेस भोट को आतेवाक उद्यम करते दूर फलप्रद हो देखी जो हॉट सीट भितर भुवनेश्वर लोकसभा पर नजर होती आज 2019 रो स्थिति ना एटी मध्य अनेक समीकरण परिवर्तन होथर एक आकलन करवा मुस्किल कि 2000 जदि आप देखिए 2019 जो स्थिति थी बर्तमान से स्थिति ना एवं भुवनेश्वर जेहेतु राज्य राजधानी या उपरे सारा देशर नजर रोचे 2019 और 2024 समीकरण देखिए पूर्व 2014 जी थे कांग्रेस जी प्रार्थी होते से विजय महांती चलचित्र तारका सी होते 2019 कांग्रेस जेहेतु प्रार्थी देन सीपीआईएम दनार्दन पति जो प्रार्थी होते विजय महांती से कम भोट पाई एवं आउ गोटे इक्वेशन होची जे एठी कांग्रेस प्रार्थी करिछि यासिर नवाज को एवं यासिर नवाज मध्ये गोटे फ्रंट माइनॉरिटी कमिटी अन्य पक्ष से छात्र कांग्रेस एनएसयूआई रो मध्ये राज्य सभापति रहिछन्ति तेणु ये जो गत थर जो कांग्रेस भोट डाइवर्ट होता कहुच अपराजिता पाखक जाथर किंतु आउ से सुजोग ना कारण एथर जेहतु यासीन नवाज रोचे संख्यालघु भोट तक पाखक जाए अन्य पक्ष जो कांग्रेस जो किसी भोट अच्छे निर्णायक हो पारे कि निश्चित भाव कारण कांग्रेस जेहतु भोट कांग्रेस कैंडिडेट पाखक आसूस संख्यालघु भोट आसूच तेणु बोलगढ़ बेगुनिया जो आसनटा देखो गत बेगुनिया आसन क्या कहूला से प्रदीप साहू दल निज कैंप आ से आसनटे से देखिए जटनी अंक बदलला कारण से कहला कांग्रेस भोट को भाग भाग करा प्रयास था प्रदीप साहू कहुच्छे से टाणुआ लिडर तक निजस्व संगठन तक दल आनी टिकेट देता सबकि देखा से कह प्रदीप साहू को जो नहीं अन्य पक्ष कहुए प्रशांत जगदेव जितु मित्र बीजेपी कैंप को फेरी लास्ट मोमेंट गोटे इंटरेस्टिंग देखा मिलला कि अपराजिता षडंगी प्रचार में जितु मित्र केमी सामिल हेले गोटे बेस रोचक हाँ निश्चित भाव तेणु उभय दल बदल भितर उभय कह शक्ति वृद्धि कर समर्थ होती कारण जो शक्ति बीजेडी थिला ता बीजेपी पाखक जाइए अन्य पक्ष बीजेपी जो शक्ति बीजेडी पाखक जाइए जो शक्ति वृद्धि कर उभय दल जो सहायक होती तेणु कहुपर जी गोटे गोटे कड़ा मुकाबला भुवनेश्वर संसदीय क्षेत्र बीजेडी वर्सेस बीजेपी देखा जो मैंने सहरांचल भोटर मैंने अच्छा कह जाए स्प्लिट भोटिंग हुए एक क्षेत्र में कौन अनुमान कर आकलन कर देखो जितने गत थर से देखा मिलता है अर्बान भोट कहगला बीजेपी सपक्ष में जाता किंतु जो बस्ती भोट जो मैंने रही बेनिफिशियरी विशेषकर बीजेडी सपक्ष में जाता कि क्लोज फाइट होता आप देखते मात्र 24,000 भाई व्यवधान थी कि आपड़ देखूँ गोटे भुवनेश्वर एथर प्रसंग भित्तिक लड़ाई ना ये गोटे देखा गोटा जमीन पॉलिटिकल फाइट भी कहुला प्रॉपर पॉलिटिकल फाइट कारण बड़ चेहरा मैंने मैदान को हेले प्रधानमंत्री एटी रोड शो कले राष्ट्रीय अध्यक्ष जेपी नड्डा अपराजिता षडंगी रोड शो कले मुख्यमंत्री नवीन पटनायक तीन निर्वाचन मंडल भुवनेश्वर तीन निर्वाचन मंडल में रोड शो कले प्रथम कर भुवनेश्वर आरंभ कले अर्थात मुख्यमंत्री इमेज अंपटे देखिए प्रधानमंत्री के इमेज ये दुईट मधे भुवनेश्वर फाइट है कारण एटिकार भुवनेश्वर भोटर बेस्ट आवर अच्छा मैंने देखिए सेने नेता देखी लोकंर कम देखी प्रार्थी कम देखी से भोट दिखती से कौन क्या द्वारा बायस्ड हूँ ना तेणु एभली स्थित देखिले उभय दल से स्ट्राटेजी लगे अर्थात गोटे प्रसंग ये कि सांसद कौन कर पांच वर्ष में और बिजु जनता दल ये
ମାନେ ସେଠି ମାନେ ତାଙ୍କର ବିଫଳତା କହିଥିଲା ବିଜୁ ଜନତା ଦଳ, ସେ ସାଂସଦ ତାଙ୍କର ପାଞ୍ଚ ବର୍ଷ କ'ଣ କରୁଛି ସେ ତାଙ୍କ ସଫଳତା କଥା କହୁଥିଲେ, ଏବଂ ୟାର ଭିତରେ ବସ୍ତି ବିଶେଷ କରି ବସ୍ତି ଭୋଟ୍ ହେଉଛି ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଆପଣ ଯଦି ଦେଖିବେ ଗୋଟେ ପାୱାର ଶୋ ଦେଖିବାକୁ ମିଳିଥିଲା, ଯେଉଁ କଥା କହୁଥିଲେ ଯେ ପାୱାର ଶୋ, ଏଠି ଦେଖିବେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କଲେ, ଅନ୍ୟ ପକ୍ଷରେ ବିକେ ପାଣ୍ଡିଆନ ମଧ୍ୟ ରୋଡ୍ ଶୋ କଲେ, ହେମା ମାଳିନୀଙ୍କୁ ଆଣିକି ଏଠି ମଧ୍ୟ ପ୍ରଚାର କୁଲାଗଲା, ନଡ୍ଡା, ତେଣୁ ଗୋଟେ ଯେଉଁ ହେଭି ୱେଟ୍ ଗୋଟେ ପାୱାର ଶୋ ମଧ୍ୟ ପାୱାର ଶୋର ପ୍ରଭାବ କିଛି ପଡ଼ିପାରେ କି? ଦେଖନ୍ତୁ ପାୱାର ଶୋର ପ୍ରଭାବ ଭୋଟ୍ରେ ପ୍ରତିଫଳିତ ହେବ ନା ନାହିଁ ତାହା ତ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ଗୋଟେ ମାହୋଲ ବନେଇବାକୁ ଚେଷ୍ଟା କରାଯାଇଥିଲା, ବିଜେପି ଏବଂ ବିଜେଡ଼ି ପକ୍ଷରୁ ଗୋଟେ ମାହୋଲ ବନେଇବା ପାଇଁ ଚେଷ୍ଟା କରାଯାଉଥିଲା, କାରଣ ରାଜନୀତି ଏବଂ କ୍ୟାମ୍ପେନିଂରେ ସବୁବେଳେ ଗୋଟେ ଦେଖାଯାଏ ମାହୋଲ, କାହା ସପକ୍ଷରେ କେତେ ମାହୋଲ ରହୁଛି ଏବଂ କିଭଳି ଭାବରେ ଗୋଟେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତେ ଗୋଟେ ଉଦ୍ୟମ କରିଥାନ୍ତି। ସେହି ଅପେକ୍ଷା ସ୍ୱାଗତ, ଦେଖନ୍ତୁ ଆମେ ଯେମିତି କହୁଥିଲେ ଯେ କି ବିଜେପି ସାଂସଦ ଯେତେବେଳେ ତାଙ୍କ ନିଜ କଥା କହୁଥିଲେ, ବିଜୁ ଜନତା ଦଳ ଦେଖିବେ ଅନେକ ଦିନରୁ ଗୋଟେ କାମ ଆରମ୍ଭ କରିଥିଲା, ଯଦି କୁହାଯାଇପାରିବ ଆପଣ ଦେଖନ୍ତୁ ଜାଗା ମିଶନରେ କଥା କୁହାଯାଇପାରିବ, ଆପଣ ବସ୍ତିବାସିନ୍ଦାଙ୍କ ପାଇଁ ଘର କଥା କୁହାଯାଇପାରିବ, ସେମାନଙ୍କ ମୌଳିକ ସମସ୍ୟା କଥା କୁହାଯାଇପାରିବ, ଯାହାକି ଗୋଟେ ରାଜଧାନୀର ଯେଉଁ ସମସ୍ୟା ଥିଲା ତାକୁ ମଧ୍ୟ ଦୂର କରିବା ପାଇଁ ବିଜୁ ଜନତା ଦଳ ସରକାର ଲିଙ୍ଗରାଜ ଟେମ୍ପୁଲ ଏକାମର ପ୍ରକଳ୍ପକୁ ମଧ୍ୟ ଗୋଟେ ସେଠି ମଧ୍ୟ ଯେହେତୁ ଲୋକଙ୍କର ଭାବାବେଗ ମଧ୍ୟ ରହିଛି, ତେଣୁ ଇଏ ସମସ୍ତ ଦିଗକୁ ଦେଖିଲେ ବିଜୁ ଜନତା ଦଳ ସବୁକିଛି ପ୍ରୟାସ କରିଛି ଲୋକଙ୍କ ହୃଦୟକୁ ଜିଣିବା ପାଇଁ, କିନ୍ତୁ ଅନ୍ୟପଟେ ସାଂସଦ ମଧ୍ୟ ତାଙ୍କର ସାଂସଦ କ'ଣ କରିଛନ୍ତି ଏବଂ ସେ କ'ଣ ପଦକ୍ଷେପ ନେଇଛନ୍ତି ଭୁବନେଶ୍ୱର ପାଇଁ ତା ପାଇଁ ରିପୋର୍ଟ ରଖିଥିଲେ। କିନ୍ତୁ ଟିକେ କହିବି କି ମନ୍ମଥଙ୍କ ପାଇଁ ପ୍ଲସ୍ ପଏଣ୍ଟ କ'ଣ, ରେଜଲ୍ଟ ରାତି ପାଇଲେ ତ ଆସିବ, ଅପରାଜିତାଙ୍କ ପ୍ଲସ୍ ପଏଣ୍ଟ କ'ଣ, ଏବଂ ଉଭୟ ଦଳ ତ ଦୃଢ଼ୋକ୍ତି କରିଛନ୍ତି ଆମେ ବିଜୟ ହାସଲ କରିବୁ, ଆପଣ କ'ଣ ଭାବୁଛନ୍ତି? ଦେଖନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଏଭଳି ଏକ ସାରା ରାଜ୍ୟକୁ ନେଇ କନଫ୍ୟୁଜ୍ କ'ଣ ହେବ ଫଳାଫଳ କେହି କିଛି କହିପାରୁନାହାନ୍ତି, ଗୋଟେ ରାଜନୈତିକ ସମୀକ୍ଷକ ମଧ୍ୟ ଆକୁ ନେଇକି ଆକଳନ ଲଗାଇ ପାରୁନାହାନ୍ତି, କୁହାଯାଉଛି 19-20 ଏଭଳି ମଧ୍ୟ ରହିଛି, କିନ୍ତୁ ଆପଣ ଯେମିତି ପ୍ଲସ୍ ପଏଣ୍ଟ କଥା କହୁଛନ୍ତି ମନ୍ମଥ ପାଇଁ କୁହାଯାଇପାରିବ, ମନ୍ମଥଙ୍କ ସପକ୍ଷରେ ଯେହେତୁ କଂଗ୍ରେସ ଭୋଟ୍ ମଧ୍ୟ କିଛି କୁହାଯାଉଛି, ତାହା ଯଦି ତାଙ୍କ ସପକ୍ଷରେ ରହିଥାଏ ତା ମାନେ ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ସେଇଟା ଯେ କଂଗ୍ରେସ ଭୋଟ୍ ତାଙ୍କ ସପକ୍ଷରେ ଯିବ, ବିଜୁ ଜନତା ଦଳ ସଂଗଠନ ଏବଂ କଂଗ୍ରେସର ସଂଗଠନ, ଯଦି ତାହା ମଧ୍ୟ ଭାଗ ଭାଗ ଅପରାଜିତ ଷଡ଼ଙ୍ଗୀ କରିଥାନ୍ତି ତାହା ମଧ୍ୟ ତାଙ୍କ ସପକ୍ଷ ନଯାଇପାରେ, କିନ୍ତୁ କହୁଛି ଅନ୍ୟପଟେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ମୁଖ୍ୟମନ୍ତ୍ରୀ ପ୍ରଚାର କରିବା, ତିନିଟି କନଷ୍ଟିଚୁଏନ୍ସି ଆପଣ ଦେଖନ୍ତୁ, ଏକାମର ମଧ୍ୟ, ଅନ୍ୟପଟେ ଦେଖିବେ ଉତ୍ତରରେ ମୁଖ୍ୟମନ୍ତ୍ରୀ ନିଜେ ରୋଡ୍ ଶୋ କଲେ, ବିକେ ପାଣ୍ଡିଆନ ଦେଖିବେ ଏଠି ମାରାଥନ୍ ମିଟିଂ ମଧ୍ୟ କରିଥିଲେ, ଏତେ ମିଟିଂ ମଧ୍ୟ ଅଲଗା କୌଣସି ସ୍ଥାନରେ ଦେଖିବେ, ଭୁବନେଶ୍ୱର ମଧ୍ୟ ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷ ଦୁଇ ଜଣ ଚେହେରା ମଧ୍ୟ ପୁରା ବଳ ମଧ୍ୟ ଲଗାଇଥିଲେ, ଅନ୍ୟପଟେ ଦେଖିବେ ବସ୍ତି ଭୋଟ୍ ସବୁବେଳେ ବିଜେଡି ଜନତା ଦଳ ସପକ୍ଷରେ ଥାଏ, ଏଥର ମଧ୍ୟ ତମାମ ଦେଖିବେ କୌଣସି ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କଲା ନାହିଁ ବିଜୁ ଜନତା ଦଳ, କାରଣ ସଂସଦୀୟ କ୍ଷେତ୍ର ମଧ୍ୟ ଫୋକସ୍ ଥିଲା କାଳେ ଡିଷ୍ଟର୍ବ ହେବ, ଆପଣ ଦେଖନ୍ତୁ ତିନି ଜଣଙ୍କୁ ମଧ୍ୟ ରିପିଟ୍ କଲା, ଅନେକ ଚେହେରା ଥିଲେ, ଅନେକ କିଛି ଡିଷ୍ଟର୍ବାନ୍ସ ହେଲା, ତାପରେ ବି ଅନ୍ତନାରାୟଣ ଜେନାଙ୍କୁ ମଧ୍ୟ ଦଳ ରିପିଟ୍ କଲା, ଉତ୍ତରରେ ସୁଶାନ୍ତ ରାଉତଙ୍କୁ ମଧ୍ୟ ଦଳ ରିପିଟ୍ କଲା, ଏକାମ୍ରେ ମଧ୍ୟ ଅଶୋକ ପଣ୍ଡାଙ୍କୁ ରିପିଟ୍ କଲା, ଅର୍ଥାତ୍ ଏଠି କାହାକୁ କୌଣସି ପ୍ରକାର ରିସ୍କ ନେଇନି, କାହିଁକିନା ରିସ୍କ ନେବାକୁ ଚାହୁଁନଥିଲା ଦଳ। ଆପଣ ଟିକେ ଯଦି କୁହନ୍ତେ ଯେଉଁ ଲୋକସଭା କ୍ଷେତ୍ରର ରେଜଲ୍ଟ, ବିଧାନସଭା ରେଜଲ୍ଟ ତାହା ଲୋକସଭାରେ ପ୍ରତିଫଳିତ ହୋଇଥାଏ, ଭୁବନେଶ୍ୱରର ମଧ୍ୟକୁ ନେଇକି ଆମେ ଦେଖିଲୁ ଲାଷ୍ଟ ମୁମେଣ୍ଟରେ ଟିକେଟ୍ ଘୋଷଣା ହେଲା, ଏବଂ ଏଇ ଯେଉଁ ବର୍ତ୍ତମାନ ପୂର୍ବାନୁମାନ ମଧ୍ୟ କରିବା ମୁସ୍କିଲ, ପ୍ରକୃତରେ କାହା ପଲା ବାରି ରହୁଛି, କିଏ ପ୍ରକୃତରେ ଜିତାପଟ କରୁଛି, ଭୁବନେଶ୍ୱର ଗୋଟେ ନେକ୍ ମଧ୍ୟରେ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହୋଇଛି କି ଜଗନ୍ନାଥ ବନାମ ଆପଣ ଦେଖନ୍ତୁ ବୁନୁଙ୍କ ଭିତରେ। 2019 ଯଦି ଆପଣ ଦେଖିବେ ଯେ ଏଠି ଯେଉଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ 7 ବିଧାନସଭା ଥିଲା, କେବଳ ଜଟଣୀକୁ ଛାଡ଼ିଦେଲେ ଅନ୍ୟ 6 ବିଧାନସଭା ଆସନ ଗୁଡ଼ିକରେ ବିଜେଡ଼ି ପ୍ରାର୍ଥୀ ଜିତିଥିଲେ, କିନ୍ତୁ ଏଥର ଯଦି ଆପଣ ଦେଖିବେ ଏଥର ଗୋଟେ ପ୍ରାର୍ଥୀ, କାରଣ ଭୁବନେଶ୍ୱର ଉତ୍ତର, ମଧ୍ୟ ଏବଂ ଏକାମର ଏଇ 3 ଆସନକୁ ଛାଡ଼ିଥିଲେ, ଅନ୍ୟ ଜାଗାରେ ଟିକେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି, ଏବଂ ଜୟଦେବ କଥା ଜୟଦେବରେ ଦେଖନ୍ତୁ ଯେ ଜୟଦେବରେ ଯିଏ ଗତଥର ଯିଏ ବିଜେଡ଼ି ବିଧାୟକ ହୋଇଥିଲେ ସେ ଏଥର ବିଜେପି ବିଧାୟକ ହୋଇଛନ୍ତି, ଏବଂ ଉତ୍ତରରେ ଯଦି ଆପଣ ଦେଖିବେ ଯେ 2014-19 ଯିଏ ବିଜେଡ଼ିର ବିଧାୟକ ହୋଇଥିଲେ ପ୍ରିୟଦର୍ଶୀ ମିଶ୍ର, ତାଙ୍କୁ ବିଜେପି ଏଥର ପ୍ରାର୍ଥୀ କରିଛି, ଏବଂ ଅନ୍ୟ ଯେଉଁ କଥା କୁହାଯାଉଛି ମଧ୍ୟରେ ଯଦି ଆପଣ ଦେଖିବେ ଯେ କୌଣସି କେହି ପରିବର୍ତ୍ତନ କରିନାହାନ୍ତି, ଅର୍ଥାତ୍ ଗୋଟେ ଏଠି ପୁରୁଣା ମୁହଁ ଏବଂ ସେହି ପୁରୁଣା ଲଢ଼େଇ, କିନ୍ତୁ ଏସବୁ ଭିତରେ ଯଦି କୁହାଯିବ ଯେ ମଧ୍ୟରେ ଗୋଟେ କୁହାଯାଉଛି ଯେ ଏଠି ଗୋଟେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ କଡ଼ା ମୁକାବିଲା ହେବାକୁ ଯାଉଛି, ଏବଂ ଏଥିରେ ଗୋଟେ କୁହାଯାଉଛି ଯେ ଯଦିଓ ବି ଜିତିବ କାରଣ ବିଜୟ ବ୍ୟବଧାନ ବହୁତ କମ୍ ରହିବ, ସେ 1500-2000 ଏଭଳି ଭାବରେ ଗୋଟେ ବିଜୟ ବ୍ୟବଧାନ ରହିବ, ତେଣୁ ସେଭଳି କ୍ଷେତ୍ରରେ ଗୋଟେ ଆକଳନ କରିବା ନିଶ୍ଚିତ ଭାବରେ ଗୋଟେ କଷ୍ଟ, କିନ୍ତୁ ଏଠି କୁହାଯାଇପାରିବ ଯେ ଗୋଟେ କଡ଼ା ମୁକାବିଲା ହେଉଛି ଭୁବନେଶ୍ୱର ମଧ୍ୟ ଆସନରେ। ନିଶ୍ଚିତ ଭାବରେ ରାତି ପାଇଲେ ତ ରେଜଲ୍ଟ ସାମ୍ନାକୁ ଆସିବ, କିନ୍ତୁ ତା ପୂର୍ବରୁ ଯେତେବେଳେ ଅଙ୍କକଷା ଚାଲିଛି ଏଠି ମଧ୍ୟ ଯେଉଁ ହଟ୍ ସିଟ୍ ରହୁଛି ତା ଉପରେ ନଜର ରହୁଛି, ଭୁବନେଶ୍ୱର ଲୋକସଭା ଉପରେ ଏଠି ମଧ୍ୟ ଆକଳନ କରିବା ପ୍ରକୃତରେ ବେଶ୍ ମୁସ୍କିଲ ହୋଇପଡ଼ୁଛି, କାହାର ପ୍ରକୃତରେ ବାଜିମାତ ହେଉଛି, କାହିଁକିନା ଏଠି କହିପାରିବା ତପନ ଏଠୁ ନେକ୍ ଟୁ ନେକ୍ ଫାଇଟ୍ ହେଉଛି, ଏବଂ ଯିଏ ବି ବିଜୟ ହାସଲ କରିବ ଯେଉଁ ମାର୍ଜିନ୍ କହିପାରିବା ତାହା ମଧ୍ୟ ବେଶ୍ କମ୍ ରହିବ। ତପନ